ମାନ୍ୟବର ବିଧାୟକ ବିଧାୟିକାମାନଙ୍କ ନିମନ୍ତେ ନିର୍ମିତ ହେବ ବହୁତଳ ବିଶିଷ୍ଟ ସରକାରୀ ବାସଭବନ। 30 ମାସ ମଧ୍ୟରେ ଏହି ନିର୍ମାଣ କାର୍ଯ୍ୟ ସମାପ୍ତ ହେବ। ଆଜି ଏକ ଉଚ୍ଚସ୍ତରୀୟ ବୈଠକରେ ମାନ୍ୟବର ବାଚସ୍ପତି ଡକ୍ଟର ସୂର୍ଯ୍ୟନାରାୟଣ ପାତ୍ର ଏହି ପ୍ରକଳ୍ପର ଅଗ୍ରଗତି ଉପରେ ସମୀକ୍ଷା କରିଛନ୍ତି। ଓଡ଼ିଶା ବିଧାନସଭାର ମାନ୍ୟବର ବିଧାୟକମାନଙ୍କ ପାଇଁ ଯେଉଁ ନୂଆ ଘର ତିଆରି କରିବା ପାଇଁ ଯୋଜନା ଅଛି, ସେବାନ୍ନର କ୍ୱାର୍ଟର ଶିକ୍ଷାର କ୍ୱାର୍ଟର ଯେଉଁ ମାଲ୍ଟି ଷ୍ଟୋରୀ ବିଲ୍ଡିଂ ହେବ, ତତ୍ସମହଲା 11 ମହଲା ଘର, ସେଇ କାର୍ଯ୍ୟ କେମିତି ତୁରନ୍ତ ଆରମ୍ଭ ହେବ ସେଇ ବିଷୟ ନେଇ ରାଜ୍ୟ ସରକାରଙ୍କ ପୂର୍ତ୍ତ ବିଭାଗର ସିନିୟର ଅଫିସର୍ସ ଆଉ ଏକ୍ଜିକ୍ୟୁଟିଭ୍ ଏଜେନ୍ସି OBCC ଓଡ଼ିଶା ବ୍ରିଜ୍ କନ୍ଷ୍ଟ୍ରକ୍ସନ୍ କର୍ପୋରେସନ୍ର ସିନିୟର ଅଫିସର୍ସଙ୍କର ଏକ ବୈଠକ ହୋଇଥିଲା। ଆମର ସେଠି ଯେଉଁ କ୍ୱାର୍ଟର ତିଆରି ହେବ ତା ପାଇଁ ଏଇ ବର୍ଷ 50 କୋଟି ଟଙ୍କା ଆମେ OBCC ପାଖରେ ପୈଠ କରିଛୁ ଏବଂ ତା'ର ଆଡମିନିଷ୍ଟ୍ରେଟିଭ୍ ଅପ୍ରୁଭାଲ୍ ଫାଇନାନ୍ସ ସେକ୍ରେଟେରୀ ଗତକାଲି ଦେଇସାରିଛନ୍ତି। ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ପ୍ରାୟ 275 କୋଟି ଟଙ୍କା ଟୋଟାଲ୍ ଖର୍ଚ୍ଚ ହେବ। ଏବେ 50 କୋଟି ଟଙ୍କା ଆମେ ଦେଇଛୁ, ଆଉ ଯେଉଁ 225 କୋଟି ଟଙ୍କା ରହିଲା ତାକୁ 2 ବର୍ଷରେ ଆମେ ବିଭାଗକୁ ଦେବୁ। ସେଠି ଯେଉଁ କ୍ୱାର୍ଟର ହେବ ସେ କ୍ୱାର୍ଟର ପାଇଁ ଆଉ 8 ଜଣ ବିଧାୟକ ଘର ଛାଡ଼ିବା ପାଇଁ ଅଛନ୍ତି। ମୁଁ ସେମାନଙ୍କୁ ବ୍ୟକ୍ତିଗତ ଭାବେ ଫୋନ୍ରେ କଥା ହେଲି। ଏଇ ମାସ 18 ତାରିଖରେ କିଛି ବିଧାୟକ, 25 ତାରିଖରେ କିଛି ବିଧାୟକ ସେଇ ଘର ଛାଡ଼ିଦେବେ ଏବଂ ଛାଡ଼ିବା ଦିନ ସେ ଘର ଡେମୋଲିସ୍ ହୋଇଯିବ। କାରଣ କଣ୍ଡିସନ୍ ଅନୁସାରେ ଯିଏ କଣ୍ଟ୍ରାକ୍ଟର ତାକୁ ଆମେ ଭେକାଣ୍ଟ ଆଣିବାକୁ ପଡ଼ିବ। OBCC ଯେଉଁ ଟେଣ୍ଡର ଡାକିଛି ସେ ଟେଣ୍ଡର ଏଇ ମାସ 30 ତାରିଖ ହେଉଛି ଲାଷ୍ଟ ଡେଟ୍। ଭାରତର ବଡ଼ ବଡ଼ କମ୍ପାନୀ ଯେଉଁମାନେ ଏ ଟେଣ୍ଡରରେ ଭାଗ ନେଉଛନ୍ତି ସେମାନେ ପ୍ଲାନ୍, ଡିଜାଇନ୍ ଆଉ ଅଲ୍ ଇନଫ୍ରାଷ୍ଟ୍ରକ୍ଚର ଉପରେ ତାଙ୍କର ଡିଜାଇନ୍ ଦେବେ ଏବଂ କମ୍ପ୍ଲିସନ୍ ପିରିୟଡ୍ ଟୁ ଆଣ୍ଡ ହାଫ୍ ଇୟର୍ସ ଏତିକି ଭିତରେ ସେ ସାରିବାକୁ ବାଧ୍ୟ। 30 ମାସ ହେଉଛି ତାଙ୍କ ଟାଇମିଂ ପିରିୟଡ଼। ଏଇ 30 ତାରିଖ ଦିନ ଟେଣ୍ଡର ସମସ୍ତେ ସବମିଟ୍ କରିବେ ୱିଥ୍ ଦ ଡିଜାଇନ୍। ତାକୁ 10 ଦିନ ଭିତରେ ଆପ୍ରୁଭାଲ୍ ହୋଇଯିବ ଏବଂ ତାଙ୍କୁ ୱାର୍କ ଅର୍ଡ଼ର ଦିଆ ହୋଇଯିବ, ସେମାନେ ତାଙ୍କ କାମ ଆରମ୍ଭ କରିବେ। ଯେଉଁମାନେ ଏ କାମ ନେଉଛନ୍ତି ସେମାନେ ଯେଉଁମାନେ ଟେଣ୍ଡରରେ ପାର୍ଟିସିପେଟ୍ କରିଛନ୍ତି ଅଲ୍ ଇଣ୍ଡିଆ ଟେଣ୍ଡର, ଯେଉଁମାନେ ବଡ଼ ବଡ଼ କୋଠା ବିଲ୍ଡିଂ କମିଟି ସବୁ କରିଛନ୍ତି ସେଇ ଲୋକମାନେ ଏଥିରେ ଭାଗ ନେଇଛନ୍ତି ଆଉ ସେମାନେ ହିଁ ଏଇ କାମ ନେବେ। ମୁଁ ଆଶା କରୁଛି ସବୁ ସୁରୁଖୁରୁରେ କାମ ହେବ। ଆଉ ଯେଉଁ 8 ଜଣ ବିଧାୟକ ରହିଯାଇଛନ୍ତି ସେମାନେ ମଧ୍ୟ 25 ତାରିଖ ସୁଦ୍ଧା ସେମାନେ ତାଙ୍କର ଘର ଛାଡ଼ିଦେବେ ଏବଂ ଆସନ୍ତା ମାସ 10-15 ସୁଦ୍ଧା କାମ ଆରମ୍ଭ ହେବ। ସେଇଥିରେ ତ ସେବାନ୍ନାର କ୍ୱାର୍ଟର ତ ଦିଆହେବ ପ୍ରଥମ କଥା। ସେଇ ଘର ବିରାଟ ଘର ୱିଥ୍ ଅଲ୍ ଫେସିଲିଟିସ୍, ଆଉ ସେ କମ୍ପ୍ଲେକ୍ସ ଭିତରେ ପ୍ରତି ଫ୍ଲାଟ୍ ତଳେ ଗୋଟିଏ ଜିମ୍ ରହିବ, ମର୍ଣ୍ଣିଂ ୱାକ୍ ପାଇଁ ପ୍ୟାଥ୍ ରହିବ, ଏକ୍ସରସାଇଜ୍ କରିବା ପାଇଁ ଜାଗା ରହିବ, ଗୋଟେ ମାର୍କେଟ୍ କମ୍ପ୍ଲେକ୍ସ ରହିବ ଦୋକାନ ବାଡ଼ି ହେବା ପାଇଁ, ପୋଲିସ ଷ୍ଟେସନ୍, ରେଲୱେ କାଉଣ୍ଟର, ହୋମିଓପାଥି ଡାକ୍ତରଖାନା, ମେଡ଼ିକାଲ ଡାକ୍ତରଖାନା, ଆୟୁର୍ବେଦିକ ଡାକ୍ତରଖାନା, କଲ୍ୟାଣ ମଣ୍ଡପ ମ୍ୟାରେଜ୍ ପାଇଁ ଜିମ୍, ଆଉ ଯାହା ଯାହା ଫେସିଲିଟି ଦରକାର ସେସବୁ, ଆଉ 2000-3000 ଲୋକ ବିବାହ କଲ୍ୟାଣ ମଣ୍ଡପ ଟାଇପ୍ର ଗୋଟେ ବଡ଼ ହଲ୍ ହେବ ଯେଉଁଠି ସବୁ ତାଙ୍କର ଲୋକାଲ କାହାର ବାହା ଚୁଡ଼ା ବ୍ରତ ମିଟିଂ ଫିଟିଂ କରିବା ପାଇଁ ହଲ୍ ହେବ, ଏଇସବୁ ଗୁଡ଼ା ସବୁ ସେଇଠି ରହିବ। ଆଗାମୀ ବଜେଟ୍ ଅଧିବେଶନ ନିମନ୍ତେ ଆସନ୍ତାକାଲି ହେବ ସର୍ବଦଳୀୟ ବୈଠକ, ସୂଚନା ପ୍ରଦାନ କରିଛନ୍ତି ମାନ୍ୟବର ବାଚସ୍ପତି ଡକ୍ଟର ସୂର୍ଯ୍ୟନାରାୟଣ ପାତ୍ର। ଆମର ବିଧାନସଭାର ଯେଉଁ 25 ତାରିଖରୁ ବିଧାନସଭା ଆରମ୍ଭ ହେବ, ଆମ ସେ ବିଧାନସଭା କେମିତି ସୁରୁଖୁରୁରେ ଚାଲିବ, 6 ଦିନିଆ ବିଧାନସଭାରେ ବିଧାନସଭାର ନିୟମ ଅନୁଯାୟୀ
ପ୍ରଥମ ଦିନ ମାନବ ରାଜ୍ୟପାଳ ତାଙ୍କର ବକ୍ତବ୍ୟ ଦେବେ, ତା'ପରେ ଥ୍ୟାଙ୍କସ ପ୍ରସ୍ତାବ ହେବ। ତା ସାଥିରେ ରୁଲ୍ସ ଆଣ୍ଡ ପ୍ରୋସିଜର ଅନୁସାରେ ପ୍ରତ୍ୟେକ ଦିନ କୋଶ୍ଚିନ୍ ଆୱାର ରହିବ, ଜିରୋ ଆୱାର ରହିବ, ଆଡଜର୍ଣ୍ଣମେଣ୍ଟ ମୋସନ ରହିବ, ଏବଂ ରାଜ୍ୟ ସରକାରଙ୍କର ଯେଉଁ ଦିବସ ଅଛି ସେ ଦିବସରେ କିଛି ରାଜ୍ୟ ସରକାର କିଛି ପ୍ରସ୍ତାବ କିମ୍ବା କିଛି ବିଲ୍ ମଧ୍ୟ ଆଣିଦେଇପାରନ୍ତି। ତା'ପରେ ଫାଇନାନ୍ସିଆଲ ବିଲ୍ ଆସିବ ଏବଂ ଆପ୍ରୋପ୍ରିଏସନ ବିଲ୍ ପାସ୍ ହେବ। ଏସବୁ ଜିନିଷ ଯାହା ପ୍ରୋସେସ୍ ହେବ, ଏହିସବୁ କେମିତି ସୁରକ୍ଷିତ ଚଳିବ ସେ ବିଷୟ ନେଇକି କାଲି ବୈଠକ ଡକାଯାଇଛି। ଦିନ 1:30 ଆମର ବୈଠକ ଡକାଯାଇଛି, ଯେହେତୁ ଇନ୍ ଆଡ଼ଭାନ୍ସ ତା'ର ମେନ୍ ଉଦ୍ଦେଶ୍ୟ ହେଲା, ଯେହେତୁ ଇଲେକ୍ସନରେ ସମସ୍ତେ ବ୍ୟସ୍ତ ଅଛନ୍ତି ତେଣୁ ସେହି ସମୟକୁ ଆସିପାରିବେନି, ଯେହେତୁ 24 ଇଲେକ୍ସନ୍ ଅଛି ତେଣୁ ଆସନ୍ତାକାଲି ଡକାଯାଇଛି।